ସୋ ମ୍ୟାଥ୍ ଫନ୍ର ଏଇଟା ପାର୍ଟ ୱାନ୍ ଆଜି ଗୋଟେ ଆମେ ଷ୍ଟାର୍ଟ କରୁଛୁ ଦେଖନ୍ତୁ କେମିତି ମ୍ୟାଥ୍ ଫନ୍ କେମିତି ମାନେ କେମିତି ମଜା ଲାଗିବ ଦେଖ ମାଇନସ୍ ଟ୍ୱେଣ୍ଟି ସମାନ ମାଇନସ୍ ଟ୍ୱେଣ୍ଟି ହେବ ଏଇ ମାଇନସ୍ ଟ୍ୱେଣ୍ଟିଟାକୁ ଆମେ ଲେଖିପାରିବା କ'ଣ ନା ସିକ୍ସଟିନ୍ ମାଇନସ୍ 36 ଲେଖିପାରିବା ଏପଟାକୁ 25 ମାଇନସ୍ 35 ଲେଖିପାରିବା ତାହେଲେ ଏଇଟା ହେବ ଫୋରର ସ୍କୋୟାର ଇଣ୍ଟୁ 36ଟାକୁ ଆମେ ଲେଖିପାରିବା ଫୋର ଇଣ୍ଟୁ 9 ଲେଖିପାରିବା ତେଣୁ 25ଟାକୁ 5ର ସ୍କୋୟାର 35ଟାକୁ ଲେଖିପାରିବା ସରି ଏଇଟା 45 ହେବ କେତେ ଲେଖିପାରିବା ନା 5 ଇଣ୍ଟୁ 9 ଲେଖିପାରିବା ତାପରେ ଏଠି ଫୋରର ସ୍କୋୟାର ହେଲା ଏଠି କ'ଣ କରିବା ନା 2 ଇଣ୍ଟୁ 4 ଇଣ୍ଟୁ 9/2 କରିଦେବା ଏଇଟା ମଧ୍ୟ 5ର ସ୍କୋୟାର 2 ଇଣ୍ଟୁ 5 ଇଣ୍ଟୁ 9/2 ସୋ ଏପଟେ ଗୋଟେ କ'ଣ କରିବା ନା 9/2ର ସ୍କୋୟାର ଗୋଟେ ଆଡ଼୍ କରିଦେବା ସେପଟେ ମଧ୍ୟ ମଧ୍ୟ ଗୋଟେ 9/2ର ସ୍କୋୟାର କ'ଣ କରିବା ଆଡ଼୍ କରିଦେବା ତାହେଲେ ଏଇଟା ହେଲା କେତେ ନା ଏଇଟା ହେଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର ତାହେଲେ 4 ମାଇନସ୍ 9/2ର ହୋଲ୍ ସ୍କୋୟାର ଏଇଟା ହେବ 5 ମାଇନସ୍ 9/2ର ହୋଲ୍ ସ୍କୋୟାର ତେଣୁ ଯଦି ଆମେ ଦୁଇ ସାଇଡ଼୍ରୁ ସ୍କୋୟାର ସ୍କୋୟାର କାଟିଦେବା ତାହେଲେ ଆମର ରହିବ କେତେ ନା 4 ମାଇନସ୍ 9/2 ଇକ୍ୱାଲ୍ ଟୁ 5 ମାଇନସ୍ 9/2 ଯଦି 9/2 ଦୁଇ ସାଇଡ଼୍ରୁ କାଟିଦେବା ତାହେଲେ 4 ଇକ୍ୱାଲ୍ ଟୁ 5 ଯଦି ଦୁଇ ସାଇଡ଼୍ରୁ 4ରୁ 4 ମାଇନସ୍ କରିଦେବା ସେପଟୁ ମଧ୍ୟ 4 ମାଇନସ୍ କରିଦେବା ତାହେଲେ ଆମର ବଳିଲା କେତେ ନା ଆମର 4ରୁ 4 ହେଲେ 0 5ରୁ 4 ହେଲେ କେତେ 1 ତାହେଲେ 0 ଇକ୍ୱାଲ୍ ଟୁ 1 ତେଣୁ ଆପଣ ଏଠି ଯେକୌଣସି ସଂଖ୍ୟା ଆଡ଼୍ କରିବେ ସେଇ ଅନୁସାରେ ମଧ୍ୟ ବାହାରିବ ତେଣୁକରି ଏଇଠି ଆପଣଙ୍କୁ କମେଣ୍ଟ ବକ୍ସରେ ଲେଖିବାର ଅଛି ଯେ କେଉଁ ଜାଗାରେ ଏ ଯେଉଁ ପ୍ରୋବ୍ଲେମ୍ଟିର କେଉଁ ଜାଗାରେ ଭୁଲ ଅଛି ବା ଇନକରେକ୍ଟ ଅଛି ବା ରଙ୍ଗ ଅଛି ଏଇଟା ହେଉଛି ଗୋଟେ ଛୋଟ 3 ମିନିଟ୍ର ଗୋଟେ ଛୋଟ ଭିଡ଼ିଓଟେ ଆଶା କରିବି ମଜା ଲାଗିବ ଏଇଟା ଗୋଟେ ଭଲ ଫନ୍ଟେ ଗୋଟେ